কুপি হস মামা তু হস, তু হসুনু জমা, তু জমা নাচিনু আজি নাচ খাইকি নাচিବୁ ହେଲା, ହଜମ ହେଇଯିବ ପୁଣି ଥରେ ଖାଇବୁ। କାହିଁ କଲିଜା କିଏ ମନା କରୁଛି ଖାଇବୁ ନା? ସାଢେ ବଜିବ ନା ଭିତରେ ଖାଇବା ଦି ଥର ତିନି ଥର କିଛି ଅସୁବିଧା ନାହିଁ। ହଁ ବାଡ଼େନି ନଡ଼ିଆ ଗୋଟେ ଆଣିବି ଦେ, ନଡ଼ିଆ ଗୋଟେ ଆଣିବି ଦେ। ଅନ୍ୟ ଇଆଡେ ତୁ ଖା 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 ତୁ ଖା ଖା ମୁଁ ପଠେଇଦେବି ସବୁ ଗୁରୁ ମତେ ଏମପି ନାହିଁ ନା, ମୋର ବାଲାନ୍ସ ସରିଯାଇଛି, ଡାଇରେକ୍ଟ ଇନଷ୍ଟାରେ ଦେବି। ରାଣ ଅଛି, ମୁଁ ତତେ ରବିବାର କହିଛି ରବିବାର ଖାଇବ ରବିବାର କଣ ନା
Hãy subscribe cho kênh Ghiền Mì Gõ để không bỏ lỡ